ଆଚ୍ଛା, ଏତେ ସଜବାଜ ହେଇ ମା ଆମର କଣ କୋଉ ଜରୁରୀ କାମରେ ବାହାରି ପଡିଲେ କି? ନାଇଁ ନାଇଁ, ଆମେ ଟିକେ ବୁଲି ବାହାରିଥିଲୁ। ବୁଲାବୁଲି ସେସବୁ କଣ? ବାହାଘର ପରେ ଘର ସଂସାରରେ ମନ ଦବା କଥା। ଯାହା ବୁଲାବୁଲି ବାହାଘର ପୂର୍ବରୁ କରିଦେଇ ଆସିଛୁ, ଏଠି ସେ ବୁଲାବୁଲି ନାହିଁ। ବାହାଘର ପୂର୍ବରୁ ପୁଣି ଆଲୋ ମା, ବୁଲାବୁଲି? କୁଆଡେ ବାହାରିଲୁ? ନାଇଁ ନାଇଁ, ଆଜି ଟିକେ ସାଙ୍ଗମାନଙ୍କ ସହିତ ମୋର ଟିକେ ବାହାରେ ବୁଲାବୁଲି ଥିଲା। ଟିକେ ମୁଭି ଦେଖିବୁ, ଏମିତି ଗୋଟେ ବୁଲାବୁଲି କରିକି ଆସିବୁ ଆଉ। ଦେଖ ମା, ଆଜିକାଲି ଯୁଗରେ ଯାହା ସବୁ ଚାଲିଛି, ସେ ବୁଲାବୁଲି ବନ୍ଦ କର। ଗୋଟେ ଦିନ ପାଇଁ କି ତ ଯାଉଥିଲି। କହିଲି ନା, ଯାହା ବୁଲିବୁ ବାହାଘର ପରେ ନିଜ ସ୍ୱାମୀ ସହିତ। ଆଜିକାଲି ଯୁଗରେ ଏକୁଟିଆ ଝିଅ ଗୁଡାକୁ କୋଉ ଭରସାରେ ବାହାରକୁ ଛାଡି ହବ? କଣ ଭାବୁଛୁ? ବୁଝ ପଡିଲେ ଟି ଘର ଭିତରକୁ ଯା, ଘର ସଂସାରରେ ମନ ଦେ, ସେ ବୁଲାବୁଲି ସେତିକି ଥାଉ। ଭାରତ ସ୍ୱାଧୀନ ହବାର 80 ବର୍ଷ ପରେ ବି କଣ ଗୋଟେ ନାରୀ ସ୍ୱାଧୀନତା ପାଇପାରିଛି? କେବେ ସମାଜର ମାଂସ ଲୋଭୀ ରାକ୍ଷସ ମାନଙ୍କୁ ଡରି ପାଦ କାଢି ପାରିନି ତ କେବେ ସଂସାର ଚାପ ତାକୁ ଘରେ ରହିବା ପାଇଁ ବାଧ୍ୟ କରିଦେଇଛି। तेरी मिट्टी में मिल जावा, गुल बन के मैं खिल जावा।